ଗୋଟେ ପୁଅ ଓ ଝିଅ 5 6 ବର୍ଷ ପ୍ରେମ କରିସାରିଲା ପରେ ସେମାନଙ୍କର ବାହାଘର ଭାଙ୍ଗି ଯାଉଛି। କାରଣ କଣ ନା ସେମାନଙ୍କର ଜାତି ମିଶୁନି, ପରିବାର ଲୋକ ମଧ୍ୟ ରାଜି ହେଉନାହାନ୍ତି ଜାତି ମିଶୁନି ବୋଲି। ଯେତେବେଳେ କାଲି ସକାଳେ ସେଇ ପରିବାରର କାହାରି ଜଣଙ୍କର ଆକ୍ସିଡେଣ୍ଟ ହୋଇଯାଉଛି, ଯେତେବେଳେ ସେମାନେ ବ୍ଲଡ ଖୋଜୁଛନ୍ତି, ସେତେବେଳେ ତ କାହିଁ ପଚାରୁନାହାନ୍ତି ଆପଣଙ୍କର ଜାତି କଣ? ତାହେଲେ ବାହାଘର ବେଳେ ଜାତିଟିକୁ କାହିଁକି ଏତେ ଗୁରୁତ୍ୱ ଦଉଛନ୍ତି? ଧନ, ଜ୍ଞାନ ଆଉ ବିଶ୍ୱାସ ତିନି ଜଣ ଭଲ ସାଙ୍ଗ ଥିଲେ। ଥରେ କିଛି କାରଣ ପାଇଁ ସେ ତିନି ଜଣକୁ ଅଲଗା ହେବା ପାଇଁ ପଡିଲା। ସେଠାରୁ ସେମାନେ କଥା ହେଲେ ଯେ ଆଜି ତ ଆମେ ଅଲଗା ହୋଇଯାଉଛେ, ପୁଣି ଜୀବନରେ ଆମେ କେବେ ମିଶିବା? ତେଣୁ କିଏ କେଉଁଠି ମିଳିବ ସେଟା କୁହ। ସେଠାରୁ ଧନ କହିଲା, ମୁଁ କେବଳ ଧନୀ ଲୋକମାନଙ୍କ ପାଖରେ ମିଳିବି, ଓ ଜ୍ଞାନ କହିଲା, ମୁଁ କେବଳ ବହି ଓ ଜ୍ଞାନୀ ଲୋକମାନଙ୍କ ପାଖରେ ମିଳିବି। ଏହା ସବୁ ଶୁଣି ବିଶ୍ୱାସ ଟିକେ ଚୁପ୍ ରହିଲା। ସେଠାରୁ ବିଶ୍ୱାସ ରହି ଚୁପ୍କୁ ଦେଖି ଜ୍ଞାନ ଓ ଧନ ତାକୁ ପଚାରିଲେ ଯେ ତୁ କଣ ପାଇଁ ଚୁପ୍ ରହିଲୁ, ତୁ ପୁଣି କେଉଁଠି ମିଳିବୁ କହ। ସେଠାରୁ ବିଶ୍ୱାସ ଟିକେ ମନ ଦୁଃଖ କରି କହିଲା, ମୁଁ ଯଦି ଥରେ ଚାଲିଯାଏ ଆଉ ଜୀବନ ସାରା ଯେତେ ଚେଷ୍ଟା କଲେ ବି ମୁଁ ଫେରେନି। ଅର୍ଥାତ୍ ଆପଣ ଧନ ଓ ଜ୍ଞାନ ଜୀବନରେ ଯେତେବେଳେ ଚାହିଁବେ ସେତେବେଳେ ଅର୍ଜନ କରିପାରିବେ, କିନ୍ତୁ ବିଶ୍ୱାସ ଯଦି ଥରେ ଭାଙ୍ଗିଯାଏ ତାହେଲେ ଜୀବନ ସାରା ଯେତେ ଚେଷ୍ଟା କଲେ ବି ଆପଣ ଆଉ କାହାରି ବିଶ୍ୱାସକୁ ଜିତି ପାରିବେ ନାହିଁ। ତ ବନ୍ଧୁଗଣ, କହିବାର ଅର୍ଥ ଆପଣ ଜୀବନରେ ଯେତେ ବି ପରିସ୍ଥିତି ଆସୁ କେବେ କାହାର ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ଠାଳ ବୁଆଧନରେ ଖଣ୍ଡେ ଇଟା କିଣିବେ,